ଆଜି ଆମର୍ ସମକର ଲାଗି ଗୋଟେ ଦୁଃଖର ଦିନ ଆଜ୍ଞା। ଆଉ ଆମର୍ ସାଙ୍ଗେ ଯେନ୍ ଶିଶୁ କଳାକାର ବଳରାମ ଭୂମିକାରେ ଅଭିନୟ କରବାର୍ ଲାଗି ଯାଉଥିଲା ଶ୍ରେୟଂସ ପୂଜାରୀ ଆର୍ ଆମର୍ ଗହଣରେ ନାଇନ, ତାର୍ ମୃତ୍ୟୁ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ। କଥାରେ ଅଛେ ଜୀବନର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ, କିନ୍ତୁ ଆଜି ସେ ସତ୍ୟଟାକେ କାଁ କରି କୌଣସି କଳାକାର ଆମେ ଗ୍ରହଣ କରି ନା ପାର୍ବା। ଜୀବନ ପ୍ରଦୀପ ଜଳୁଥିବା ଯାଇ ସବୁ ବଳୁ ମରୁ ମରୁ, ଜୀବନ ପ୍ରଦୀପ ଲିଭି ଗଲେ ଯାଏ ସବୁ କରିଦେବୁ ପର। ଆଜି ସେନ୍ତା ହେଇଛେ, ଆଜି ଆମେ ସମସ୍ତଙ୍କୁ ପର କରି ଦେଇକରି ଆମର ଗୋଟିଏ ଗହଣରେ ଥିବା ଗୋଟିଏ ଶିଶୁ କଳାକାର ଆଜି ଆମ ସମସ୍ତଙ୍କୁ ଛାଡ଼ିକରି ପଳେଇ ଯାଇଛେ। ଭଗବାନ ତାର ଆତ୍ମାର ସଦ୍ଗତି କରୁନ୍, ଇ ଦାରୁଣ ଦୁଃଖକେ ସହେବାର୍ ଲାଗି ତାର ବାପା ମା ତାର ପରିବାରକେ ଭଗବାନ ଶକ୍ତି ଦଉନ୍। ଆଜି ସେ ଶ୍ରେୟାଂଶ ହେଇକରି ନେଇଥାଇ ସେ ଥିଲେ ଭଗବାନ ବଳରାମ, ଭଗବାନ ଭଗବାନଙ୍କର ଚରଣାର ବିନ୍ଦରତରେ ଲାଗି ଯାଇଛନ୍, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏଇଟା କତିକି କହିକରି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚର ସମସ୍ତ କଳାକାର ଏବଂ ଗୋପପୁରବାସୀ ମଥୁରାବାସୀ ଯେତିକି ଉତ୍କଣ୍ଠା ଥିଲେ, ଯେତିକି ଆନନ୍ଦିତ ଥିଲେ, ଯେତିକି ଖୁସି ଅନୁଭବ କରୁଥିଲେ, ଆଜି ତାହା ସବୁ ମଳିନ ପଡ଼ିଯାଇଛି। ଯେହେତୁ ଆମ ଜଣେ କୁନି କଳାକାର ଯିଏକି ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ, ଏ ବର୍ଷ ମଞ୍ଚ ଉପରକୁ ଆସିଥାନ୍ତେ, ସେ ଗତକାଲି ତାଙ୍କର ଆକସ୍ମିକ ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତ କଳାକାର ବହୁତ ମର୍ମାହତ ଅଛୁ ଏବଂ ଯେଉଁ ବିଦାରକ ହୃଦୟ ବିଦାରକ ଯେଉଁ ସମ୍ବାଦ ଆମେ ପାଇଛୁ ତାହା କେବେବେଳେ ଭୁଲି ପାରିବୁନି, ଏଇଟା ଗୋଟେ ସ୍ମୃତି ହୋଇ ରହିଯିବ। ତଥାପି ଭଗବାନଙ୍କୁ ମା ସମଲେଶ୍ୱରୀଙ୍କ ପ୍ରାର୍ଥନା କରି କହୁଛୁ ଯେ ସେଇ ଶ୍ରେୟାସ ପୂଜାରୀ ତାଙ୍କର ବାପା ମାଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସହନଶୀଳତା ଦିଅନ୍ତୁ ଏବଂ ଯିଏକି ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ ଶ୍ରେୟାସ ପୂଜାରୀ ତାଙ୍କର ଅମର ଆତ୍ମାଙ୍କୁ ଶାନ୍ତି ରଖନ୍ତୁ ବୋଲି ସେଇ ପ୍ରଭୁ ଜଗତ୍କର୍ତ୍ତା ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ। ଆଜି ଆଖଡ଼ା ବନ୍ଦ ହୋଇଛି ତାଙ୍କ ଲାଗି, ଆଜି ଆମ ଧନୁଯାତ୍ରା ସମିତି ସେଥିପାଇଁ ତାଙ୍କର ଶୋକସଭା ପାଳନ କରି ଆମ ଧନୁଯାତ୍ରା ସମିତି ନିଷ୍ପତ୍ତି ନେଲା ଯେ ଆଜି ଗୋଟିଏ ଦିନ ତାଙ୍କର ଶୋକସଭା ନିମନ୍ତେ ଆମର ନାଟ୍ୟାଭ୍ୟାସ ଆଜି ଦିନକ ପାଇଁ ସ୍ଥଗିତ ରହିଛି। ନିଶ୍ଚିତ ଭାବରେ ଏଇଟା ବରଗଡ଼ ଧନୁଯାତ୍ରା ଗୋଟେ କଳାକାର ଶିଶୁ କଳାକାର ଯିଏକି ଏଥର ବହୁତ ଭଲ ପ୍ରଦର୍ଶନ କରୁଥିଲେ, ତାଙ୍କର କଳା ନୈପୁଣ୍ୟତା ଥିଲା, ଗୋଟେ ଅମ୍ଳାନ ପ୍ରତିଭା, ସେ ଆଜି ତାଙ୍କର ଆକସ୍ମିକ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଏବଂ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରବର୍ଗଙ୍କୁ ଧୈର୍ଯ୍ୟ ଦେବା ପାଇଁ ମା ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା କରି ଆଜି ତାଙ୍କର ଶୋକସଭା ମଥୁରା ନଗରୀର କଳାକାରମାନଙ୍କ ତରଫରୁ କଳାକାର ପ୍ରତିଷ୍ଠା କମିଟି ତରଫରୁ କରାଯାଇଛି ଏବଂ ସନ୍ଧ୍ୟାରେ ମଧ୍ୟ ଗୋପପୁରରେ ଶୋକସଭା ହେବାର ଅଛି ଏବଂ ଉଭୟ ଗୋପପୁର ଏବଂ ମଥୁରା ନଗରୀର ଆଜି ରିହର୍ସେଲକୁ ବାତିଲ କରାଯାଇଛି ତାଙ୍କର ସମନ୍ୱିତେ ଏବଂ ଆସନ୍ତାକାଲିଠାରୁ ପୁଣି ରିହର୍ସେଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ତାଙ୍କର ପରିବାରବର୍ଗଙ୍କୁ ଧୈର୍ଯ୍ୟ ଏବଂ ସାହସ ଦେବା ପାଇଁ ଏ ପରିସ୍ଥିତିରେ, କାରଣ ଏଇଟା ଅତି ଏକ ମର୍ମାଞ୍ଚକ ଘଟଣା।